କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ପଞ୍ଚାୟତ ଶୈଳଶ୍ରୀ ଖେଳ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଜୟନ୍ତୀ ମୋହାଳିକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସିଂଙ୍କ ଆବାହକତ୍ୱରେ ବିପୁଳ ସଂଖ୍ୟାରେ ଜନସାଧାରଣ ଏଠାରେ ଯୋଗ ଦେଇଥିଲେ। ସରପଞ୍ଚ ଜୟନ୍ତୀ ମୋହାଳିକାଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ କୁମାର ଦିଶାରୀ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ରାଉତ, ସତ୍ୟନାରାୟଣ ଅଗ୍ରୱାଲ, କୈଳାଶ ସାହୁ, ଅଶରଫ ଅଲ୍ଲୀ, ଅମଜାଦ ଖାଁ, ଅରୁଣ କୁମାର ସାହୁ ଯୋଗଦେଇ ସଚେତନତା ବାର୍ତ୍ତା ପହଞ୍ଚାଇଥିଲେ। ବିଭିନ୍ନ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ପ୍ରଦର୍ଶିତ ଷ୍ଟଲ ଉପସ୍ଥିତ ଜନସାଧାରଣଙ୍କୁ ସମସ୍ତ ଜିନିଷ କିଣିବାକୁ ସହାୟକ ହୋଇଥିଲା। ଯୁବ କଳାକାର ଡମ୍ବୁରଧର ମହାଲିକଙ୍କ ଦ୍ୱାରା ରଚିତ ନବୀନ ଓଡ଼ିଶା ଗୀତରେ ପରିବେଷିତ ଘୁମୁରା ନାଚ, କବି କୋଦଣ୍ଡଧରଙ୍କ ଦ୍ୱାରା ବରଗଡ଼ରୁ ଆସିଥିବା କଳାକାରଙ୍କ ନୃତ୍ୟ ସମସ୍ତଙ୍କ ମନକୁ ଛୁଇଁଥିଲା। ଏହି ଅବସରରେ ଆଦର୍ଶ ବିଦ୍ୟାଳୟ ଭାବେ ବିବେଚନା କରାଯାଇଥିବା ତାଳଗଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ମାଝୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଯେକୌଣସି ଯୋଜନା ଉପରେ ସେମାନେ ଯଦି ପାଇବାରେ ଅସୁବିଧା ଅଛି କିମ୍ବା କୌଣସି ପ୍ରତିବନ୍ଧକ ସୃଷ୍ଟି ହେଉଛି, ନିହାତି ଭାବରେ ଆମ ଯେଉଁ ଟହଲମାନେ ଅଛି ଏବଂ ଅଧିକାରୀମାନେ ଅଛନ୍ତି ତାଙ୍କ ପାଖକୁ ଯିବେ, ଏବଂ ଏଇଠି ଆମର ଗୋଷ୍ଠୀର ଅଧିକାରୀଠାରେ ଅନେକ ଆମର ବିଭାଗୀୟ ଅଧିକାରୀମାନେ ଆସିଛନ୍ତି, ତାଙ୍କ ପାଖରେ ଯାଇକରି ତାଙ୍କର ଡାଉଟ୍ କ୍ଲିୟରେନ୍ସ କରିବେ ଏବଂ ଯେକୌଣସି ଯଦି ତାଙ୍କର ସମସ୍ୟା ରହୁଛି ତାର ଉପରେ ସେମାନେ ବୁଝିପାରିବେ। ତେଣୁ ଆଜି ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହେଇଛି, ନିହାତି ଭାବରେ ଆଶା କରିବି ସରକାର ଯେଉଁ ସବୁ ଯୋଜନା ସବୁ କରିଛନ୍ତି ସେ ଯୋଜନାର ସୁଫଳ ପାଇବା ପାଇଁ ଏହି ପ୍ରକାର ଯେଉଁ ଯୋଜନା ହେଇଛି, ତେଣୁ ଏଇଟା ନିହାତି ଭାବରେ ଲୋକଙ୍କର ଗୋଟେ ଲାଭଦାୟକ ହେବ ଏବଂ ସୁଫଳ ମିଳିବ। ଆମର ମୁଖ୍ୟଟା ପଞ୍ଚାୟତର ଆମେ ଯେତିକି ଆଶାକର୍ମୀ ଅଛୁ ବ୍ଲକ ସାରା, ବହୁତ ଗୁଡ଼େ ଆମେ କାମ କରୁଛୁ, କିନ୍ତୁ ମୃତ୍ୟୁଠୁ ପୁରା ଶିଶୁ ଜନ୍ମ ହେଲା ପର୍ଯ୍ୟନ୍ତ ମୃତ୍ୟୁ ପର୍ଯ୍ୟନ୍ତ ଆସନ୍ତୁ, ଟିକେ ଜଲ୍ଦି ଟିକେ ଆସନ୍ତୁ, ବୁଲାନ୍ତି ଯାଉଛି ଏକ ଜାଗାରେ, ଅନେକ ଶାଶୁଡ଼ି ଭଲ ଅଛନ୍ତି, ଆମେ ଯଦି ବୁଲାନ୍ତି କରିବୁ ବୋଲେ ସେମାନେ ଅସୁବିଧା ହେବ ନା, ସବୁ ପୁରା 2 ବଜେ ପାଖାପାଖି ହେବ ନା। ଝାଡ଼ା ବାନ୍ତି ଡାଇରିଆ ଏରୁ ଜେଡ୍ ପର୍ଯ୍ୟନ୍ତ ଲୋକଙ୍କୁ ସେବା ଦେଉଛୁ, ଆଉ ମାଙ୍କର ମୃତ୍ୟୁକୁ ବଞ୍ଚିତ କରାଉଛୁ। ଆଉ ଆମ ପାଇଁ ସରକାର ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମକୁ କିଛି ଦରମା ଦିଅନ୍ତୁ, ଆମେ ବିନା ଦରମାରେ ଆସିକି 13-14 ବର୍ଷ ହେଲା କାମ କରୁଛୁ, ଆମେ ଚାହୁଁଛୁ ଯେ ଆମ ସରକାର ଆମର କିଛି ଶୁଣନ୍ତୁ, ଆଉ ଆମର ଜୀବିକା ଜୀବନ ବଞ୍ଚିବା ପାଇଁ ଆମ ପରିବାର ବଞ୍ଚିବା ପାଇଁ ଆମକୁ ସୁବିଧା କରନ୍ତୁ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ।